ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆଜି ଦେଖନ୍ତୁ, ଏବେ ସନ୍ଧ୍ୟାବେଳେ ଭିଡ଼ିଓଟା ଆଜି ଷ୍ଟାର୍ଟ କରିଛି। ଏଠି ସବୁ ଲୁଗା ତୋଳି ଆଣିଥିଲି, ତାପରେ ଭାଙ୍ଗିକି ରଖିଦେଉଛି। ଏବେ ଟିକେ ଯିବି ରାସନ ସଉଦା ଆଣିବା ପାଇଁ। ଆଉ କ'ଣ କ'ଣ ଆଣିଛି ଆଗକୁ ଭିଡ଼ିଓରେ ଦେଖେଇଛି, ଆପଣମାନେ ଦେଖନ୍ତୁ। ଟିକେ ଟିକେ ରାସନ ସଉଦା ଆଣିଛି, ସେ ଯେଉଁ ମାଟଟାକୁ ଯାଏ ସେଇ ମାଟରୁ ହିଁ ଆଣିଛି। ଆଉ କ୍ୟାମେରା, ଠିକ୍ ଅଛି କ୍ୟାମେରା। ଏଇଟା ହେଉଛି ଟାଟା ସମ୍ପନ୍ନର ବେସନ, ଏ ବେସନଟା ବହୁତ ଭଲ ଲାଗୁଛି। ତାପରେ ଏଇଟା ତାଙ୍କ ବିସ୍କୁଟ କୁକିଜ୍ଟା, ଏଇ କୁକିଜ୍ଟା ତାଙ୍କୁ ବହୁତ ଭଲ ଲାଗେ। ପତଞ୍ଜଳି ତେଲ, ଜାଗ୍ରି ପାଉଡ଼ର, ଏଇ ଜାଗ୍ରି ପାଉଡ଼ରଟା ମୋତେ ବହୁତ ଭଲ ଲାଗେ। ମାନେ ଚା'ରେ କଲେ ବି ଚା ଜମା ସ୍ମେଲ୍ ହୁଏନି। ଡବା ସବୁ ଏମିତି ଧୋଇକିରି ରଖିଛି, ରଖି ବୁଟ ଡାଲି। ସୁଜି 2 ପ୍ୟାକେଟ୍, ଚା ପତି, ହେଉଛି ପତଞ୍ଜଳି, ଏଇଟା ରକ୍ ସଲ୍ଟ, ଏଇଟା ଗୋଟେ କେଉଁଥିରେ ଫ୍ରି ଦେଇଛି, ପ୍ରିଲ ମାନେ ବାସନ ମଜା ଲିକ୍ୱିଡ଼ଟା କେଉଁଥିରେ ଫ୍ରି ଦେଇଛି ମୁଁ ଜାଣିନି। ଏଇଟା ହେଉଛି 2 କେଜିର ଟାଇଟ୍ ମେସିନ୍ ପାଇଁ। ତାପରେ ଏଇଟା ଚକୋଲେଟ୍, ଏ ଚକୋଲେଟ୍ଟା ମୋ ଝିଅର ବହୁତ ପସନ୍ଦ, ଏ ଚକୋଲେଟ୍ଟା ତା ପାଇଁ ଆଣିଦେଇଛି। କମ୍ଫର୍ଟ ପୁରା ଆଣିଛି ଭାରି। ଏଇଟା କେତେ କେଜି? ଏଇଟା ହେଉଛି କେତେ କେଜି ଆଣି, 2.5 କେଜି କି 2 କେଜି, 2 ଲିଟର, ଏଇଟା 2 ଲିଟର। ଏଇଟା ମୋର କିଛି ଦିନ ହେଲେ ପଳେଇବ। ଆଉ ବର୍ଷା ଦିନେ ଟିକେ ମାନେ ବାହାରେ ଲୁଗା ଶୁଖେଇ ହେଉନି ନା, ଏଥିରୁ ଟିକେ ଜଷ୍ଟ ପକେଇଦେଲେ ମେସିନ୍ରେ ବଢ଼ିଆ ବାସ୍ନା ହେଉଛି କମ୍ଫର୍ଟଟା। ତାପରେ ରିଫାଇନ୍, ଆଉ ସାବୁନ, ତାପରେ ଏଇଟା ହେଉଛି ଏଇଟା ଯେଉଁ ଫେସ୍ ରାପ୍, ଯେଉଁଟା ଯେଉଁ ମାନେ ଖାଇବା ଜିନିଷ ରୁଟି ଫୁଟି ଟିଫିନ୍ ଦେଲେ ଗୋଡ଼େଇକିରି ମଇଳାରେ ଦିଏ। ତାପରେ ଏଇଟା ଝିଅ କହିଛି ଗୋଟେ ଆଚାର ଦେବା ଲାଗି, କ'ଣ ପାଇଁ ନା ଘର ଆଚାର ସରିଗଲାଣି, ସେଇଥିପାଇଁ ସେ କହିଥିଲା ଆଚାର ନେବା ଲାଗି। ଏ ଲୁଣି ଆଚାରଟା ତାଙ୍କୁ ଭଲ ଲାଗେ, ତେଣୁକରି ଏଇଟା ନେଇଛି। ଏଇଟା ତ ଭଲ ନୁହେଁ, ମୁଁ ଜାଣିଛି ଦେହ ପାଇଁ ଭଲ ନୁହେଁ, ହେଲେ ବି ଗୋଟେ ନେଇଦେଇଛି ଛୋଟଟେ, ପୁଣି ଆଚାର କଲାଠୁ ତା ପାଇଁ ନେଇଦେବି। ତାପରେ ଦେଖନ୍ତୁ, ମାନେ ହେ ମ୍ୟାଟ୍କୁ ମୁଁ ଯିବି ଆଉ ବାସନ ଗୋଟେ କିଛି ନ ଆଣିଥିବି ସେଇଟା ମାନେ ନାହିଁ। ଏଇଟା ଦେଖନ୍ତୁ ଆଣିଲି, ଏଇଟା ସେଇଥିରେ ଦେଖୁଥିଲି କିନ୍ତୁ ମାନେ ଏଇଟା ଭଲ ନଥିଲା ସେ ବାସନଟା। ଏଇଟା ଦେଖନ୍ତୁ, ଏଇଟା ଏଇଟା ପୁରା ମାନେ 1.5 ମାଣ କ୍ଷୀର ପୁରା ରହିବ ଏଇଟା। ମୋତେ ଏଇଟା ଭଲ ଲାଗିଲା, ମାନେ ଫ୍ରିଜ୍ରେ ଆମେ ଯେଉଁ ରଖୁଛେ ଗଞ୍ଜରେ କ୍ଷୀର ରଖୁଛେ ଗରମ କରିକି, ଏଇଥିରେ ମାନେ ଗରମ କରିଦେବେ, ଏଇଥିରେ ଢାଳିକି ଫ୍ରିଜ୍ରେ ରଖିଦେବେ, ଫ୍ରିଜ୍ରେ ମାନେ ଜାଗା ଠିକ୍ ରହିବ। ଆଉ ଏମିତି ଗଞ୍ଜ ରଖିଲା ବେଳକୁ ଫ୍ରିଜ୍ ପୁରା ଫୁଲ୍ ରହୁଛି। ତାପରେ ଏଇଟା ଦହି ବସେଇକି ବି ରଖିପାରିବେ, ମୁଁ ଯେଉଁ ଟିଫିନ୍ରେ ଦହି ବସେଇକି ରଖୁଛି ଏଇଥିରେ ଦହି ବସେଇକି ଆଉ ଉପରେ ଗୋଟେ କଭର୍ ଦେଇଦେବେ, ରଖିଦେବେ। ମୋତେ କହିଲେ ଯେତେବେଳେ ଗଲେ ଗୋଟେ ବାସନ ଯାହା ହେଲେ ତୁ ଆଣୁଛୁ, ଆଉ ମୋତେ ଏଇଟା ଏମିତିରେ ଆହୁରି ଗୋଟେ ବି ଆଣିବି, ବଡ଼ ସାଇଜ୍ର ଆଣିବି। କ'ଣ ପାଇଁ କି ଯେମିତି 3 ପ୍ୟାକେଟ୍ କ୍ଷୀର ଗରମ କରିକି ରଖିଲା ଲେଖେ ଆଣିବି, କ'ଣ ପାଇଁ କି ଯେଉଁ କ୍ଷୀର ପାଇଁ ଆସୁଛି, ଚା ପାଇଁ ଆସୁଛି, ସେଇଟା ପୁରା 3 ପ୍ୟାକେଟ୍ ଆସୁଛି। ସେ 3 ପ୍ୟାକେଟ୍ ମାନେ ଏହିପରି ଗୋଟେ ବଡ଼ ବାସନ ଆଣିଲେ 3 ପ୍ୟାକେଟ୍ କ୍ଷୀର ଯେମିତି ରହିବ, ଆଉ ଫ୍ରିଜ୍ରେ ଜାଗା ମେନ୍ ରହିବ। ଆଉ ଗୋଟେ କିଛି ନାହିଁ, ଏଇଟା ବୁଟ ଡାଲି, ବୁଟ ଡାଲି ଆଣିଛି 1/2 କେଜି। ଆଉ ଏଇଟା ଚିନି, ଚିନି ଏଇଟା 1/2 କେଜି। ସରିଲା, ଏତିକି ଜିନିଷ, ସମୁଦାୟ ଏତିକି ଜିନିଷ।
हाँ गोटे भीम लिक्विड आनी पूरा भीम लिक्विड रड़ डबा यहाँ यहाँ भी गोटे आनी भारी ये टी कि दिन जीव बहुत ओजन अच्छे चलतु जिनस सब रखीद साबुन अच्छी आम घर साबुन बहुत खर्च साबुन अच्छी चारिटा अच्छी ओपर साबुन चारिटा अच्छी ये चारिटा आनी चार दुई छा साबुन आनी सोरस तेल तो पांच के जी आसे भारी खाली पतंजलि तेलटा मुमती आने केत देह मारापाई मुंडे मारापाई थंडा हेले मुझे जाऊँ सब जिनस पत्र रखीदेवी तापर रुटी डाल फ्राए करी तेल जाऊँ रखीदे पुणी आपण मान सहित कथी आईटा कि लगुच कह मत तो बहुत भल लगुच मैंने सब वे मत विरक्ति होती कौन भाई बासन आणुचु केसन आनबू केसन आनबू एमती तो गोटे गोटे सब बेले गले गोटे गोटे घर की पलै आसले हम एका बेले सीना आने गाड़ी करेंगे कि कौन आ सब तो गोटे गोटे आने हम हो भाभी रुटी को डाल फ्राए करी बोली किंतु मटर तो बतरे थी से मटर तरकारी को पूरी करदेवी आगे देखते ये राशन सौदा सब आणिक रखी डबारे रखनी डबारे जा रखी माने पूरी तरकारी कर सारापर डबारे रखी आगे देखूँ यहाँ मु मसला पूरी करुँ साधा पूरी सबुदे तो मानने खावाक इच्छा हुए नहीं आज भाविली मसला पूरी टी कर यार रेसीपीटा मुझे कि आज तो सुविधा हलानी दवापाई आश्चिंत तो देवी आ मसला पूरी तो सेमती खावाक भी भल लगे मत मानने तरकारी ना भी मोर चल मुमती आचार लगे खाईदेवी मसला पूरी आरी भी बहुत बढ़िया मानने फुलूँ आ मो कड़ई को इग्नोर करेंगे यहाँ केवल छणापाई कड़ई कड़ईटा रखी आगे देखु तरकारी बाढ़ीदेली पूरी पूरीटा मस्त आज फुली छेनापोड़ यहाँ मार्केट रू आनी देखु आज था पूरा रेडी मसला पूरी करी आलू मटर तरकारी छेनापोड़ छेनापोड़ा किणिकी आनी छेनापोड़ करी घरे दे दिए खायापी मुझी तप गोटे जिनस देखे यहाँ देखु यहाँ आमर नुआ लगला आरु नुआ लगला आ देखु ये लगवा द्वारा कांथा भी खोली होगा माने कांथा एवं करने को पड़ो ये जो लगा गला से कंटा बाजिकी सेपटे लगे था सेपटे लगे बेलू इन कांथ खोलीगला दुटा कैंडेल पुराणा जोटा लगी तार कैंडेलटा भी रहा आटा डबल फिल्टर हो पानीटा यहाँ नुआ लगला आरटा जो लगी बहुत प्रॉब्लम देखा से बोली बाध्यटा लगला ना से ठीक था सीटा मानने मेन्टेनान्स कम यटा भी मेन्टेनान्स एत ना ही सेटा किंतु भलो थिला आम तालचेर पानी पाई आउ एटा भी भलो यार कभर आनी कभर आनिले गोटे देवी ताऊपर खाली छोटो टावलटे पकई दीजिए आउटे देखंतु बासन कुसन सब माजी देली बासन कुसन सब माजा सरला ये भी रखी देची माने ये आउ जागा होनी एटा छोटो जगाटा बासन रही होनी तंकरि पूरा माजिकी परिष्कार करदेली तापरे आउ किसी हेल्ले काम ना जाए मुह धोबी मोर अभ्यास मैंने रात शु मुह जमी हेल्ले धोबी आसन सौदा तो सब रखी सब जाऊँ रखी तापर पुणी अच्छी कम कौन कहले मुह धोबी मुहटा न धोले मुझ रात जमा भी शोपारे मानते जमी अठा अठाया मुह लगे जो मुह धोबी तापर मुह धो सारापुर केवल आलोविरा जेल मुँह मारे आउ कि मो मुहरे जाए तथा देखो ये व्रण गोटे गोटे उठी जा तापरे काम सरला शोबी सका पुणी शीघ्र उठिले पुणी गाँ को जीवा पड़ो आदि सुविधा है तेल गाँव वीडियो निश्चिंत देवी आर वर्ष भी भाभी मानने घर वीडियो दबा लगे कि मैंने सुविधा हुए नहीं सुटिंग मेन है सुटिंग करने को कहीं रही
ଆଉ ମୁଁ ନିଜେ ସୁଟ୍ କରିକି ମାନେ କାମ କଲାବେଳକୁ ବି ହେଇପାରୁନି, ସେଇଥିପାଇଁ ଭିଡ଼ିଓଟା ଦେଇପାରୁନି। ଦେଖିବା ଏଥରକ କହିବି କାହାକୁ ଟିକିଏ, କିଏ ଯଦି ସୁଟ୍ କରିଦେବେ ତାହେଲେ ନିଶ୍ଚିନ୍ତ ଭିଡ଼ିଓ ଦେବି। ଆଉ ଏବେ ସବୁ କାମ ସରିଲା। ଆଉ ଗୋଟେ ଦେଖନ୍ତୁ, ଏଇ ଥାକରେ ସବୁ ଜିନିଷ ମାନେ ଝିଟପିଟି ମାଡ଼ ହେଇକିରି ପକାଇ ଦେଇଛନ୍ତି କେମିତି ଦେଖନ୍ତୁ, ସେଗୁଡ଼ା ସବୁ ସଜେଇବି ହେଲେ। ତା'ପରେ ଓଦା ପୋଛା ଇଏ ଆଣିକିରି ଏଠି, ୱାଶିଂ ମେସିନ୍ଟା ହେଉଛି ଆମର ଷ୍ଟାଣ୍ଡ, ଓଦା ପୋଛା ହଉ ଓଦା ଟାୱେଲ୍ ହଉ ସବୁ ଏଇ ୱାଶିଂ ମେସିନ୍ ଉପରେ ଆଣିକି ରଖିଦେବେ। ଜଷ୍ଟ ତାକୁ ଟିକିଏ ସଜେଇ ସୁଜା ଦେବି, କ'ଣ ପାଇଁ ନା କାଲି ସକାଳୁ ମାନେ ଯିବାର ଅଛି ଗାଁକୁ, ବାପାଙ୍କର ଶ୍ରାଦ୍ଧ ଅଛି ମାନେ ଶ୍ୱଶୁରଙ୍କ ଶ୍ରାଦ୍ଧ ଅଛି, ତେଣୁକରି ଗାଁକୁ ଯିବାକୁ ପଡ଼ିବ। ଆଉ ମଙ୍ଗଳସୂତ୍ର ପିନ୍ଧିନି କି ଚେନ୍ ପିନ୍ଧିନି, ସେଇଥିପାଇଁ ମାନେ ଜଜ୍ କରିବେନି, କ'ଣ ପାଇଁ ନା ଏଇ ବେକରେ ତେଲ ଛିଟା ପଡ଼ିକିରି ଦୁଇଟା ଘା ହେଇଯାଇଛି, ମାନେ ପୁରା ଫୋଟକା ଲେଖିଆ ହେଇଯାଇଛି ବେକରେ, ସେଇଥିପାଇଁ ଖୋଲି ଦେଇଛି ଆଉ ପିନ୍ଧିନି। ମାନେ ଏଇ ପୁରୀ ଛାଣିଲା ବେଳକୁ ସେମିତି ହେଲା, ସେଇଥିପାଇଁ ମାନେ ଖୋଲିଦେଲି, ଏତେ ଜୋରରେ ପଡ଼ିଲା ଯେ ଆଉ ପିନ୍ଧି ବି ହେଉନି। ସେ କ'ଣ କଥା ହେଉଛନ୍ତି, ଫୋନ୍ ଆସିଛି ଯେ କଥା ହେଉଛନ୍ତି, ବଲ ବଲ ହେଉଛନ୍ତି। ଆଉ ତାହେଲେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆଜି ଭିଡ଼ିଓରେ ବି ସେମିତି କିଛି ମାନେ ରେସିପି କିଛି ଦେଇନି, ରେସିପି ଭାବୁଛି ଏଥରକ ସବୁ ଭିଡ଼ିଓରେ ନୂଆ ନୂଆ ମାନେ ରେସିପି ଦେବି ବୋଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚିନ୍ତ କରିଦେବେ, ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ରଖୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।